ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଖକୁ ଏକ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁ ଭିଡ଼ିଓ ମାଧ୍ୟମରେ କି ଆପଣଙ୍କ ଫୋନ ଯେଉଁ ଆପଣ ୟୁଜ୍ କରୁଛନ୍ତି କିମ୍ବା ଆପଣ ଯେବେ ନୂଆ ଫୋନ ବାହାର ମାର୍କେଟରୁ କିଣୁଥିବେ ସେ ଫୋନକୁ ଆପଣ ଅରିଜିନାଲ କି ଡୁପ୍ଲିକେଟ୍ ଜାଣିବେ କିପରି? ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ବର୍ତ୍ତମାନ ଆପଣଙ୍କୁ ଆଜି କନଫର୍ମ କରିଦେବି ଯେ ଆପଣ ଯେଉଁ ଫୋନ ୟୁଜ୍ କରୁଛନ୍ତି କିମ୍ବା ଆପଣ ମାର୍କେଟରେ ଯେବେ ଫୋନ କିଣିବେ ସେଇ ଫୋନ ଅରିଜିନାଲ ନା ଡୁପ୍ଲିକେଟ୍, ସେଇଟା କେମିତି ଜାଣିବେ? ଚାଲନ୍ତୁ ଫ୍ରେଣ୍ଡସ୍ ଆରମ୍ଭ କରିବା ଏଇ ଭିଡ଼ିଓଟି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଫ୍ରେଣ୍ଡସ୍, ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଥିବା ଲାଇକ୍ ବଟନ୍ ଲାଇକ୍ କରିଦିଅନ୍ତୁ, ଆଉ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ଶୀଘ୍ର ନୋଟିଫିକେସନ୍ ପଳାଇ ଆସିବ। ଚାଲନ୍ତୁ ଫ୍ରେଣ୍ଡସ୍ ଆରମ୍ଭ କରିବା। ଫ୍ରେଣ୍ଡସ୍, ପ୍ରଥମେ ଆପଣ ସେଟିଂକୁ ଯିବେ। ସେଟିଂରୁ ଆପଣ ପ୍ରଥମେ ଏବୋର୍ଡ଼ ଫୋନ୍କୁ ଯିବେ। ଏବୋର୍ଡ଼ ଫୋନ୍କୁ ଗଲା ପରେ ଆପଣ ଦେଖନ୍ତୁ ଏଇ ଜାଗାରେ ଡିଭାଇସ୍ ନେମ୍, ମଡ଼େଲ ନେମ୍, କଲର୍, ଆଣ୍ଡ୍ରଏଡ଼୍ ଭର୍ସନ୍, ପ୍ରୋସେସର୍, ରାମ୍, ରୋମ୍, ଆଉ ତା'ର ସିଷ୍ଟମ୍ର ସିମ୍ ୱାନ୍, ସିମ୍ ଟୁ କାର୍ଡ଼ ଷ୍ଟାଟସ୍, ଆପଣ ଟୋଟାଲ୍ ମୋବାଇଲ୍ର ଷ୍ଟାଟସ୍ ଏଇ ହିସାବରେ ଶୋ କରିବ। ଆପଣ ମୋବାଇଲ୍ କିଣିଲା ବେଳେ ତା'ର କଭର୍ ଉପରେ ଥିବା ପ୍ରତ୍ୟେକ ଫିଚର୍ସକୁ ଏ ସାଙ୍ଗରେ ମିଳାନ୍ତୁ, ଯାହାଫଳରେ କି ଆପଣଙ୍କର ମୋବାଇଲ୍ ଫେକ୍ ହେବାର ସମ୍ଭାବନା ନାହିଁ। ତଥାପି ଯଦି ଆପଣଙ୍କ ମନରେ ସନ୍ଦେହ ଆସେ ତାହେଲେ ଆପଣ କଲ୍ ବଟନ୍କୁ ଯିବେ। କଲ୍ ବଟନ୍ରେ ଷ୍ଟାର୍ ହଜ୍ 06 ହଜ୍କୁ ଡାଏଲ୍ କରିଦେବେ। ଡାଏଲ୍ କରିଦେଲେ ଆପଣଙ୍କ ପାଖକୁ ଗୋଟେ IMEI କୋଡ଼୍ ଆସିଯିବ, ଦୁଇଟା ନମ୍ବର ଆସିବ। ଯଦି ଆପଣଙ୍କର ସିଙ୍ଗଲ୍ ମୋବାଇଲ୍ ସିମ୍ ହୋଇଥିବ ତାହେଲେ ଗୋଟେ ଆସିବ, ଯଦି ଆପଣଙ୍କର ଡୁଏଲ୍ ସିମ୍ ମୋବାଇଲ୍ ହୋଇଥିବ ତାହେଲେ ଦୁଇଟି EMI ନମ୍ବର ଆସିବ। ଫ୍ରେଣ୍ଡସ୍, ଏଇ EMI ନମ୍ବରକୁ ଆପଣଙ୍କ ମୋବାଇଲ୍ ଯଦି ରିମୁଆଲ୍ ବ୍ୟାଟେରୀ ହୋଇଥିବ, ବ୍ୟାଟେରୀ ଆପଣ ଓପନ୍ କରି ତା ତଳେ ଥିବା EMI ନମ୍ବର ସହିତ ଚେକ୍ କରିଦିଅନ୍ତୁ। ତାପରେ ଆଉ ଗୋଟେ ଅଛି ଫ୍ରେଣ୍ଡସ୍, ଯଦି ଆପଣ ଏଇ EMI ନମ୍ବରକୁ ମନେ ରଖିଦିଅନ୍ତୁ, ଆଉ ଗୋଟେ ଖାତାରେ ଲେଖି ନିଅନ୍ତୁ, ଯାହାଫଳରେ କି ଆପଣ ଗୋଟେ ବ୍ରାଉଜର୍ ଓପନ୍ କରିବେ, ସେ ବ୍ରାଉଜର୍ରେ ଆପଣ ଚେକ୍ କରିପାରିବେ। ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କେମିତି ଚେକ୍ କରିବେ ଆପଣ। ଫ୍ରେଣ୍ଡସ୍, ପ୍ରଥମେ ଆପଣ କ୍ରୋମ୍କୁ ଯିବେ। କ୍ରୋମ୍ରେ ଦେଖନ୍ତୁ ଫ୍ରେଣ୍ଡସ୍, ଗୁଗୁଲ୍ରେ ସର୍ଚ୍ଚ କରିଦେବେ EMEI ଫାଇଣ୍ଡର୍, ତାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିବା ପରେ ଫ୍ରେଣ୍ଡସ୍ ଦେଖନ୍ତୁ ଆସିଯାଉଛି ତଳେ 2 ନମ୍ବର ଅପ୍ସନ୍ରେ EMEI ଅନଲାଇନ୍ ନମ୍ବର ଚେକ୍ କରି ତାକୁ କ୍ଲିକ୍ କରିଦେବେ। ଏତାକୁ କ୍ଲିକ୍ କଲା ଫ୍ରେଣ୍ଡସ୍ ତାପରେ ଆସିଯାଉଛି ଆପଣଙ୍କ ଏମିତି ଗୋଟେ ଓପନ୍ ହୋଇଯିବ ପେଜ୍ ଗୋଟେ। ତାପରେ ଏଇ ଜାଗାରେ ଏଣ୍ଟର୍ EMI ନମ୍ବର୍ରେ ଆପଣଙ୍କର ମୋବାଇଲ୍ EMI ନମ୍ବର୍କୁ ଏଣ୍ଟର୍ କରିଦେବେ। ତାପରେ ଆପଣଙ୍କୁ IM ନୋଟ୍ ରୋବୋଟ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସେଇଟା ଆପଣଙ୍କୁ ସକ୍ସେସ୍ ବତେଇବ। ତାପରେ ଆପଣ ଚେକ୍ ମାରିଦେବେ। ଚେକ୍ ମାରିଲା ପରେ ଆପଣ ଦେଖିବେ ଏଇ ଜାଗାରେ ନମ୍ବର ଲେଖି ଚେକ୍ କରିଦେବେ। ଚେକ୍ କଲାପରେ ଫ୍ରେଣ୍ଡସ୍ ଆପଣଙ୍କୁ ଟୋଟାଲ୍ ଆପଣଙ୍କର ଯେଉଁ ମଡ଼େଲ୍ ଆସିଯାଉଛି ମଡ଼େଲ୍ର ଟୋଟାଲ୍ ଆପଣଙ୍କୁ ଫିଚର୍ସ ବତେଇଦେବ ଏଠି ତଳେ। ଏହିପରି ଆପଣ ମୋବାଇଲ୍କୁ ଫେକ୍ ଅଛି କିମ୍ବା ଆପଣଙ୍କ ମୋବାଇଲ୍ ଠିକ୍ ଅଛି ତାହା ଜାଣିପାରିବେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭଲ ଲାଗିଥାଏ ତାହେଲେ ଆପଣ ଏଇ ଭିଡ଼ିଓ ଲାଇକ୍ କରିନିଅନ୍ତୁ, ଆଉ ଏହିପରି ମୋବାଇଲ୍ ଓ କମ୍ପ୍ୟୁଟରର ଲେଟେଷ୍ଟ ନ୍ୟୁଜ୍ ଜାଣିବା ପାଇଁ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ପ୍ରତିଦିନ ପାଆନ୍ତୁ ଏହିପରି ଭିଡ଼ିଓ। ବାଏ ବାଏ, ଟେକ୍ କେୟାର।